ଦେଲେ ତ ପାଖରେ 1000 ଟଙ୍କା ଥିଲେ କିରା ମୁଁ କିଛି ପଇସା ପତ୍ର ଦେବିନି ତୁ ଯା ତୁ ନେଲେ ଦଉନୁ ମତେ ମୁଁ ଦେବିନି କିଛି ତୁ ଗଲୁ ଆଡୁ ଏ ଦେ ଟିକେ ଅର୍ଜେଣ୍ଟ କାମଟେ ଅଛି ନାହିଁ କରିନି ଦେଇଥା ସନ୍ଧ୍ୟାରେ ନୋଟେ ଦେ ମୁଁ ଦେବିନି ତୁ ନେଲେ ବାହାନା କରିଦଉଛୁ ପଇସା ଦଉନୁ ନଉଟୁନୁ ମତେ ମୁଁ ଦେବିନି ତୁ ଗଲୁ ଆଡୁ ଦେ ଅର୍ଜେଣ୍ଟ ଅଛି ବୋଲି ମାଗୁଛି ଦେ ହଉ ଦଉଛି ହେଲେ ମତେ ଯେମିତି ସନ୍ଧ୍ୟାରେ ଫେରେଇବୁ ମୁଁ କହିଦଉଛି ନେ ହଁ ସନ୍ଧ୍ୟାରେ ଫେରେଇ ଦେବି ଦେ ମା ତୁ ସକାଳୁ ପଇସା ନେଇଥିଲୁ ଦେ ସନ୍ଧ୍ୟା ଦବୁ କହିଥିଲୁ ଯେ କିରା ନାହିଁ ନା ପଇସା ନାହିଁ ନାଇଁ କିରା ମୋ ଭାଇ ଜାଣିନି ମୋ ପଇସା ମତେ ଦେ ନହେଲେ ମୁଁ କିଛି ଉଲ୍ଟା ସୁଲ୍ଟା କରିଦେବି କହିଦଉଛୁ ନା ମୋ ପଇସା ଦେ ମୁଁ କିଛି ଜାଣିନି ହଁ ଠିକ ଅଛି ଆଗ ମୋ ପଇସା ଦେ କି ପଇସା ତତେ ଯୋଉ ପାଳି ପୋଷିକି ବଡ କରିଛି ପୁରା 10 କୋଟି ଟଙ୍କା ଲାଗିଛି ଦେ ଆଗ ମୋ ପଇସା ଦେଲା ତାପରେ ତୋ ପଇସା ଦେବି ଆରେ ମା ମୁଁ ତ ମଜାକ କରୁଥିଲି ହଉ ତାହେଲେ 500 ଟଙ୍କା ଦେ